ରୋଷେଇ କରିବୁନି ବସିଛୁ କଣ ପାଇଁ ଏଠି? ଆଜି ରୋଷେଇ ହବନି ବନ୍ଦ। ଆଜି କଣ ପାଇଁ ରୋଷେଇ କରିବୁନି? କଣ ହେଇଛି ତୋର? କଣ ହେଇଛି କଣ? ମୁଁ କରିମିନି ତତେ କହିନି ତୁ ଯା ପଳା। ମା ନା ମୁଁ ରୋଷେଇ କରିପାରିବି କଣ ପାଇଁ? ତମେ ତମର ଅଲଗା ରାନ୍ଧିଛ ମୁଁ ମୋର ଅଲଗା ରାନ୍ଧି ଏ ଆମେ ରାନ୍ଧିକି ଖାଇବୁ, ତୁ ରାନ୍ଧିକି ଦେବୁନି ନ ଦେ, ଆମେ ରାନ୍ଧିକି ଖାଇବୁ କଣ ହେଲା? ତମେ ତମେ ରାନ୍ଧି ଖାଉନ, ନହେଲେ ତମ ସାନ ବୋଉକୁ ଡାକି ଦଉନା। ମୁଁ କ'ଣ ସବୁଦିନ ତମକୁ ଏଠି ଆଉ କରିକି ଆମ ଦଉଛି? ପୁଅ ବୋଉ ତ ଆସୁନି, ଆମେ ରାନ୍ଧିକି ଖାଇବୁ ହେଲା ଆଉ କଣ? ତମେ ତମେ କଣ ଡାକି- କହୁଛୁ ରାନ୍ଧିକି ଯା ଦେଉଛୁ ବୋଲି? ହଁ ତମେ ଡାକି ଦିଅ ଯା, ମୁଁ କରିକି ଦେଇପାରିବି। ଆମର ଡାକିବା ନାହିଁ, ଆମେ ଆମର ରାନ୍ଧିକି ଖାଇବୁ। ହଁ ତମେ ରାନ୍ଧି ଖା, ମୁଁ କରିପାରିବି। ଆଉ ତମ ଏଇ- ଜିନିଷ ଅଲଗା କରିଦିଅ, ମୋ ଜିନିଷ ସବୁ ଅଲଗା। ଏଇ ଜଣା ମୋ ଜିନିଷ ସବୁ ଅଲଗା କରିଦିଅ ହେଲା। ତୋ ଜିନିଷ ନେଇ ଯା, ଆମର ଦିନେ ଖାଇବୁ, ଆମେ ମାଗି ଆସିକି ଖାଇବୁ। ହଁ ଯା। ନ ଯା, ନ ଦେ, ରାନ୍ଧିକି ଦେବ ବୋଲି ଏଇ ଧମକା ଦମକୁ ଦେ।